ନମସ୍କାର, କ୍ରିଏଟିଭ୍ ଲର୍ଣ୍ଣିଂ ଚ୍ୟାନେଲକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇ ଚ୍ୟାନେଲରେ ମୁଁ ଛୋଟ ଛୋଟ ପିଲାମାନଙ୍କ ପାଇଁ କିଛି ପ୍ରୟାସ କରିବାକୁ ଚେଷ୍ଟା କରୁଛି, କିଛି ନୂଆ କରିବାକୁ ଚେଷ୍ଟା କରୁଛି, ଯାହାଫଳରେ ସେମାନଙ୍କର ମୂଳଦୁଆ ଷ୍ଟ୍ରଙ୍ଗ ହୋଇପାରିବ। ଏଇ ଚ୍ୟାନେଲରେ ମୁଁ ପ୍ରଥମରୁ କିଛି ଏଫ୍ଏଲ୍ଏନ୍ କବିତା ଆଉ କିଛି ଷ୍ଟୋରି, କାହାଣୀ ଆଉ ଆମର ଯେଉଁଟା ଏବିସିଡି, ଫୋନିକ୍ସ ସାଉଣ୍ଡର କିଛି ମୁଁ ଭିଡ଼ିଓ ପକାଇଛି। ଏବେ ମୁଁ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛି, ଯାହାଫଳରେ ପିଲାମାନଙ୍କର ଇଂଲିଶର ମୂଳଦୁଆଟା ଷ୍ଟ୍ରଙ୍ଗ ହେଇପାରିବ, ଇଂଲିଶ ଆଉ ଓଡ଼ିଆର ମୂଳଦୁଆଟା ବି ଷ୍ଟ୍ରଙ୍ଗ ହେଇପାରିବ। ସେଥିପାଇଁ ମୁଁ କିଛି ନୂଆ ପ୍ରୟାସ କରୁଛି। ଆଉ ମୁଁ ଚାହିଁବି ସମସ୍ତେ ସମସ୍ତେ ପ୍ୟାରେଣ୍ଟସ୍ ମାନେ ସେମାନଙ୍କର ଛୁଆମାନଙ୍କୁ, ସେମାନଙ୍କର ପିଲାମାନଙ୍କୁ ସେମାନେ ଗାଇଡ଼ କରନ୍ତୁ, ଏଇ ଚ୍ୟାନେଲ୍ ଦେଖାନ୍ତୁ। ଆଉ ଆଗକୁ ନିଶ୍ଚିନ୍ତ ଭାବରେ ଯେଉଁମାନେ ଇଂଲିଶରେ ବି ଜିରୋ ବି ଥିବେ ଏ ପର୍ଯ୍ୟନ୍ତ, ଚତୁର୍ଥ, ଇଭିନ୍ ଆମର ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀର ପିଲାମାନେ ବି, ସେମାନେ ଯଦି ଏଇ ଚ୍ୟାନେଲକୁ, ମୋ ଚ୍ୟାନେଲକୁ ଫଲୋ କରିକି ଆଉ ଷ୍ଟଡ଼ି କରିପାରିବେ, ଆଗକୁ ନିହାତି ଭାବରେ ଟ୍ୟୁସନ୍ର ଦରକାର ପଡ଼ିବନି। ଆଉ ମୁଁ ଆଶା କରୁଛି ସେମାନଙ୍କ ପାଇଁ କିଛି ନୂଆ କରିବି ଆଉ ସେମାନେ ଇଂଲିଶ ଭଲରେ ଶିଖିପାରିବେ। ଚାଲନ୍ତୁ, ଏବେ ଦେଖିବା ସେ ପ୍ରୟାସଟି ମୋର କ'ଣ। ଏ ହେଉଛି ଷ୍ଟ୍ରକ୍ଚରାଲ ଆପ୍ରୋଚ୍ ଟ୍ରାନ୍ସଲେସନ୍ ବହି, ଶ୍ରୀ ବୈକୁଣ୍ଠନାଥ ଆଚାର୍ଯ୍ୟଙ୍କର। ଯେଉଁ ବହି ଆମେ ବି ପିଲାବେଳେ ତଳ କ୍ଲାସ୍ରେ ଥିଲାବେଳେ ଫଲୋ କରୁଥିଲୁ ଆଉ ଯେଉଁଥିରେ କି ଆମେ ବି ମାନେ ପଢ଼ି ଜାଣିଲୁ ଭଲ ଭାବରେ ଇଂଲିଶ। କିନ୍ତୁ ଏବେ ଧୀରେ ଧୀରେ ସେଇ ବହି ଫଲୋ କରିବା, ବେସିକ୍ସ ଜିନିଷ ଶିଖିବା ସବୁ ଭୁଲିଗଲେଣି। ତେଣୁ କିଛି ମୋର ପ୍ରୟାସ ରହିବ, ଏଇ ବହି ମାଧ୍ୟମରେ, ଏଇ ବହି ପଢ଼େଇକି ପିଲାଙ୍କର ଇଂଲିଶ ମୂଳଦୁଆଟାକୁ ଷ୍ଟ୍ରଙ୍ଗ କରିବି। ଆଗକୁ ଏଇ ଷ୍ଟ୍ରକ୍ଚରାଲ ଆପ୍ରୋଚ୍ ଟ୍ରାନ୍ସଲେସନ୍ ସମସ୍ତେ ନ କିଣିଲେ ବି ଏଇ ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ କରିପାରିବେ। ପ୍ରତ୍ୟେକ ଚାପ୍ଟର ଯେଉଁ ଅଛି, ଆମର ଷ୍ଟ୍ରକ୍ଚର ଅଛି, ଷ୍ଟ୍ରକ୍ଚର 1 ଠୁ ଷ୍ଟାର୍ଟ କରିକି ଦେନ୍ ଯେତେ ବି ଷ୍ଟ୍ରକ୍ଚର ଅଛି, ପ୍ରତି ଦୁଇଟା ତିନିଟା ଷ୍ଟ୍ରକ୍ଚରରେ ମୁଁ ଗୋଟେ ଗୋଟେ ଭିଡ଼ିଓ ବନେଇବି। ସେଇ ଷ୍ଟ୍ରକ୍ଚର ଫଲୋ କରି ପ୍ରଥମେ ଦେଇଛି ପଢ଼। ଏଇ ପଢ଼ ମାଧ୍ୟମରେ ମୁଁ ବହୁତ କିଛି this, ଦ୍ୟାଟ୍ର ୟୁଜ୍ ଶିଖେଇବି। ଦେନ୍ ତାପରେ ଇଏ ଷ୍ଟ୍ରକ୍ଚର ଆପଣଙ୍କୁ କରିବାକୁ ଦେବି। ଏମିତି ପ୍ରତି ଦୁଇଟା ଷ୍ଟ୍ରକ୍ଚର, ଦୁଇଟା କିମ୍ବା ତିନିଟା ଷ୍ଟ୍ରକ୍ଚରରେ ଗୋଟିଏ ଭିଡ଼ିଓ ମୁଁ ପକାଇବି। ଇଏ ହେଲା ଇଂଲିଶର ମୂଳଦୁଆ ପାଇଁ। ଦେନ୍ ତାପରେ ଏ ହେଉଛି ଛବିଳ ମଧୁ ବର୍ଣ୍ଣବୋଧ ବହି, ଯାହାକି ଏ ବହି ଭଲ ଭାବରେ ଫଲୋ କଲେ, ଏ ବହିକୁ ଭଲ ଭାବରେ ଫଲୋ କରିକି ତା'ର ଶବ୍ଦ ଗୁଡ଼ିକ ଲେଖିଲେ, ପ୍ରତି ମାତ୍ରାର ଶବ୍ଦ ଲେଖିଲେ ଓଡ଼ିଆର ଯେଉଁ ପଢ଼ାଟା ମୂଳଦୁଆ ଷ୍ଟ୍ରଙ୍ଗ ହେଇପାରିବ। ଏଇ ଦୁଇଟି ବହି ଛଡ଼ା ମୋର ବି ଆଉ ନୂତନ ପ୍ରୟାସ ରହିବ, ଯେମିତି ଆମର ଇଂଲିଶର ଥ୍ରୀ ଲେଟର୍ସ ୱାର୍ଡ଼କୁ ରିଡ଼ିଂ କରିବା ଆଣ୍ଡ ଫ୍ୟାମିଲି ୱାର୍ଡ଼ସକୁ ପଢ଼ିବା, ଦେନ୍ ବ୍ଲେଣ୍ଡିଂ ୱାର୍ଡ଼ସକୁ ପଢ଼ିବା। ଆଉ କିଛି କିଛି ଡିକ୍ଟେସନ୍ ବି ପ୍ରୟାସ ମୁଁ କରିବି। ମେନଲି ମୁଁ ଫୋକସ୍ ପ୍ରଥମେ ଏଇ ବୁକ୍ଟାକୁ କରିବି, ଦେନ୍ ଛବିଳ ବର୍ଣ୍ଣବୋଧ, ତାପରେ ନୂଆ ନୂଆ ଜିନିଷ ମୁଁ ଆଣିବି, ଯାହାଫଳରେ ପିଲାଙ୍କର ଇଂଲିଶ ମୂଳଦୁଆଟା ଷ୍ଟ୍ରଙ୍ଗ ହେଇପାରିବ। ତ ମୁଁ ଅନୁରୋଧ କରୁଛି ସବୁ ପ୍ୟାରେଣ୍ଟସ୍ମାନଙ୍କୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଏହାର ଫାଇଦା ନେଇପାରିବେ। ସମସ୍ତେ ଏହାର ଫାଇଦା ନେଇ ନିଜ ନିଜ ବେସ୍କୁ ଷ୍ଟ୍ରଙ୍ଗ କରିପାରିବେ। ଏତିକି କହୁଛି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।